ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ ଆଉ ଆପଣମାନେ ବି ଭାବୁଛନ୍ତି ଯେ ଦଶହରାରେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ, ତ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଦେବି। ତ ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତା ସହିତ କହିବି, ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ତିନୋଟି ବଡ଼ କାମ କରନ୍ତୁ, ନଚେତ ଆପଣମାନେ ଆଗକୁ ଆସୁଥିବା କିସ୍ତି ଆପଣମାନେ ଜମା ପାଇବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁନାହାନ୍ତି, ତାହେଲେ ଆପଣମାନେ, ଯଦି ଆପଣମାନଙ୍କର ଟଙ୍କା ଆସୁନଥିବ, ତାହେଲେ ଆପଣମାନେ କେବେ ବି ଟଙ୍କା ପାଇପାରିବେ ନାହିଁ। ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନେ କ'ଣ ତାଙ୍କର ଠିକ୍ କଲେ ସେମାନେ ଟଙ୍କା ସଫଳତା ସହିତ ପାଇବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲରେ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିନେଉଛି। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହିନେଉଛି, ସବୁ ମାଆମାନଙ୍କର, ମାଉସୀମାନଙ୍କର, ଭଉଣୀମାନଙ୍କ ମନରେ ଏବେ ବି ସନ୍ଦେହ ଅଛି, ସେମାନେ ଦଶହରାରେ ଟଙ୍କା ପାଇବେ କି ନାହିଁ। ତ ମୁଁ ଆପଣମାନଙ୍କୁ କହିନେଉଛି, ତ ମୁଁ ଆପଣଙ୍କର ଭିଡ଼ିଓର ଶେଷରେ କହିବି ଆପଣମାନେ ଦଶହରାର ଟଙ୍କା ପାଇବେ କି ନାହିଁ, ମୁଁ ଲାଷ୍ଟରେ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିନେଉଛି, ତ ଆପଣମାନେ କ'ଣ ତିନିଟା ଭୁଲ କରୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତ ସେଇ ତିନିଟା ମୁଖ୍ୟ ଭୁଲ ରହୁଛି, ସେଇଥିପାଇଁ ଆପଣମାନେ ଟଙ୍କା ପାଇପାରୁନାହାନ୍ତି। ତ ଆପଣମାନେ କେମିତି ଆପଣଙ୍କର ସୁଭଦ୍ରା ଯୋଜନା ଆପଣଙ୍କର ଯେଉଁ ଅଛି, ଆପଣମାନେ କେମିତି ଠିକ୍ କରିବେ, ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ତ ପ୍ରଥମ କାମ, ଆପଣମାନେ ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଏଇ ଭୁଲ କରିବେ ନାହିଁ। ତ ଭୁଲ ନମ୍ବର 1 ହେଉଛି ଆପଣଙ୍କର କ'ଣ? ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସୁଭଦ୍ରା ଅଫିସିଆଲ୍ ପୋର୍ଟାଲରେ ଆପଣମାନେ ଆସିପାରିବେ। ଆପଣମାନେ ଆସି ସାରିଲା ପରେ ଆପଣମାନେ ଏଠାରେ ଆପଣଙ୍କର ଷ୍ଟାଟସ୍କୁ ଆପଣମାନେ ଯାଞ୍ଚ କରିନେବେ, ମାନେ ଆପଣମାନେ ଆପଣଙ୍କର ସ୍ଥିତି। ତ ଏଠାରେ ଆପଣମାନେ ପ୍ରଥମ କାମ, ଆପଣଙ୍କର ସ୍ଥିତିକୁ ଆପଣମାନେ ଯାଞ୍ଚ କରିବେ। ତ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କର ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ନିଜେ ସୁଭଦ୍ରା ଅଫିସିଆଲ୍ ପୋର୍ଟାଲରେ ଆସିଲା ପରେ ଆପଣଙ୍କର ସ୍ଥିତିକୁ ଯାଞ୍ଚ କରନ୍ତୁ, ମାନେ ଆପଣମାନେ କ'ଣ ପାଇଁ ଆପଣମାନେ ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ ଗୋଟେ କିସ୍ତି ଟଙ୍କା ପାଇଛନ୍ତି, ତାପରେ ଆପଣମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତୃତୀୟ କିସ୍ତି ପାଇନାହାନ୍ତି କିମ୍ବା ଆପଣମାନେ ଚତୁର୍ଥ କିସ୍ତି ପାଇନାହାନ୍ତି, ତ କାହିଁକି ଆପଣମାନେ ପାଇଲେ ନାହିଁ? ଯେହେତୁ ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ତ ଆପଣମାନେ କାହିଁକି ଦ୍ୱିତୀୟ କିସ୍ତି ହେଉ କିମ୍ବା ତୃତୀୟ କିସ୍ତି ହେଉ କିମ୍ବା ଚତୁର୍ଥ କିସ୍ତି, ଆପଣମାନେ ତାପର କିସ୍ତି ଆପଣମାନେ କାହିଁକି ପାଇଲେ ନାହିଁ, ଆପଣମାନେ ଚେକ୍ କରି ନିଅନ୍ତୁ। ତ ଆପଣମାନଙ୍କର ଗୋଟିଏ ଭୁଲ ରହୁଛି, ସବୁ ମାଆମାନଙ୍କର, ଭଉଣୀମାନଙ୍କର ସେଇ ସେମ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ତାଙ୍କର ସ୍ଥିତି ଆଉ ଚେକ୍ କରିନାହାନ୍ତି। ତ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ସୁଭଦ୍ରା ଅଫିସିଆଲ୍ ସାଇଟ୍ରେ ଆସିଲା ପରେ ଯଦି ଆପଣମାନେ ନିଜର ସ୍ଥିତି ଚେକ୍ କରିପାରୁନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସ୍ଥିତି ଚେକ୍ କରିକି ଦେଖେଇ ନେବି। ଆପଣଙ୍କର କ'ଣ ଅସୁବିଧା ହେଉଛି, ତାହା ମଧ୍ୟ କହିବି। ଆପଣମାନେ ଖାଲି ଆପଣଙ୍କ କମେଣ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ କରନ୍ତୁ ଆପଣମାନେ, ତାପରେ ମୁଁ ଡାଇରେକ୍ଟ ଆପଣମାନେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରେ ମୋ ସହିତ ଆପଣମାନେ ସିଧାସଳଖ ଆପଣମାନେ କଥା ହେଇପାରିବେ, ଯାହା ସାହାଯ୍ୟରେ ମୁଁ ଆପଣମାନଙ୍କୁ ଚେକ୍ କରିକି ଆପଣଙ୍କର ସବୁ ଅସୁବିଧା କହିବି। ଆପଣମାନେ କାହିଁକି ଟଙ୍କା ପାଉନାହାନ୍ତି, ତାହା ମୁଁ ଆପଣଙ୍କୁ ଚେକ୍ କରିକି କହିବି। ତ ପ୍ରଥମ କାମ, ଆପଣମାନେ ନିଜର ସ୍ଥିତିକୁ ଯାଞ୍ଚ କରି ନିଅନ୍ତୁ। ସ୍ଥିତିରେ ଆପଣମାନେ କ'ଣ ଚେକ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ସ୍ଥିତି ଯାଞ୍ଚ କରିସାରିଲା ପରେ 1 ନମ୍ବର ଭୁଲ ହେଉଛି, ଆପଣମାନେ ସ୍ଥିତି କରୁନାହାନ୍ତି। ତ ଆପଣମାନେ ସେଠାରେ ଦେଖିନେବେ, ଆପଣଙ୍କର ପ୍ରଥମ କଥା, ଆପଣମାନେ KYC ଠିକ୍ ଅଛି କି ନାହିଁ, ଆପଣଙ୍କୁ ଚେକ୍ କରିନେବାର ଅଛି। ତ ଏଠାରେ ଆପଣମାନେ KYC ଦେଖି ସାରିଲା ପରେ ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କୁ ଦେଖିନେବାର ଅଛି, ଆପଣଙ୍କର KYC ଆପଣଙ୍କର କମ୍ପ୍ଲିଟେଡ଼ ହେଇଥିବା ଦରକାର। ତ ଆପଣଙ୍କର ଯଦି KYC ଠିକ୍ ଅଛି, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଟଙ୍କା ଆସିନଥିବ, ତ ଆପଣଙ୍କର ହୁଏତ ସେକେଣ୍ଡ ଭୁଲ ଯୋଗୁଁ ଟଙ୍କା ପାଉନାହାନ୍ତି। ଆପଣଙ୍କର ସ୍ଥିତିରେ ଆପଣଙ୍କୁ KYC ଦେଖିନେବାର ଅଛି। ତ ଦ୍ୱିତୀୟରେ ଆପଣଙ୍କର OTP, ଆପଣଙ୍କର ବାୟୋମେଟ୍ରିକ୍ ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଇଛି କି ନାହିଁ, ତାହା ଆପଣଙ୍କୁ ଚେକ୍ କରିନେବାର ଅଛି। ତାପରେ ଆପଣଙ୍କ ଥାର୍ଡ଼ରେ କ'ଣ ଚେକ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ଥାର୍ଡ଼ରେ ଆପଣଙ୍କୁ ଚେକ୍ କରିନେବାର ଅଛି, ଆପଣମାନେ ପୂର୍ବ କିସ୍ତି, ମାନେ ପେମେଣ୍ଟ ଆପଣମାନେ ପାଇଛନ୍ତି କି ନାହିଁ, ଟଙ୍କା ପୂର୍ବରୁ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇଛନ୍ତି କି ନାହିଁ, ତାହା ଚେକ୍ କରିଦେବାର ଅଛି। ଆପଣମାନେ ଏଇ ତିନୋଟା ଜିନିଷ ଚେକ୍ କରିନେବେ। ତ ପ୍ରଥମ ଭୁଲ ଯଦି ଆପଣଙ୍କର ହେଉଥିବ, ଏଇ ତିନିଟା ଭିତରୁ ଗୋଟିଏ ବି ଭୁଲ ହେଉଥିବ, ତାହେଲେ ଆପଣଙ୍କୁ ସ୍ଥିତି ଚେକ୍ କଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ଯେଉଁ ମାଆମାନେ, ମାଉସୀମାନେ, ଭଉଣୀମାନେ ଯଦି ଆପଣମାନେ ସ୍ଥିତି ଚେକ୍ କରିପାରୁନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସିଧାସଳଖ ମୋ ସହିତ ଆପଣମାନେ କଥା ହେଇପାରିବେ। ମୁଁ ଆପଣଙ୍କୁ ଦେଖିକି କହିନେବି ଯେ ଆପଣଙ୍କର ସ୍ଥିତି କ'ଣ ଅଛି। ତ ପ୍ରଥମ ଭୁଲ ଯଦି ହେଉଛି, ଆପଣମାନେ ଠିକ୍ କରିନିଅନ୍ତୁ, କିମ୍ବା ଯଦି ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନଙ୍କ ପାଖରେ ଥିବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିଜର ସ୍ଥିତିକୁ ଠିକ୍ କରିନିଅନ୍ତୁ। ତ କ୍ଲିଅର୍ ହେଲେ, ଦ୍ୱିତୀୟ ଭୁଲ ବହୁତ। ମାଆମାନଙ୍କର, ଭଉଣୀମାନଙ୍କର, ମାଉସୀମାନଙ୍କର କ'ଣ ରହୁଛି, ଏଠାରେ ମୁଁ କହି ନେଉଛି। ବହୁତ ଲୋକମାନଙ୍କର ସେଇ ସେମ୍ ଭୁଲ ରହୁଛି, ତ ଏଠାରେ ମୁଁ ଆପଣମାନଙ୍କୁ ଲେଖି ନେଉଛି। ତ କ'ଣ ରହୁଛି ଦ୍ୱିତୀୟ ଭୁଲ? ବହୁତ ଇମ୍ପୋର୍ଟାଣ୍ଟ ଭୁଲ ହେଉଛି। ଦ୍ୱିତୀୟ ଭୁଲ ହେଉଛି, ତାଙ୍କର ଡିବିଟି ଲିଙ୍କ ହେଇପାରୁନାହିଁ। ତ ଡିବିଟି ମାନେ ମୁଁ ଆପଣମାନଙ୍କୁ ବୁଝେଇ ନେଉଛି। ତ ବହୁତ ଲୋକମାନେ ଭାବୁଥିବେ ଯେ ଭାଇ, ଯଦି ଆମର ଡିବିଟି ଲିଙ୍କ ନାହିଁ, ତାହେଲେ ପ୍ରଥମ କିସ୍ତି ଆମେ କେମିତି ପାଇଲୁ? ତ ମୁଁ ଆପଣମାନଙ୍କୁ କହି ନେଉଛି। ତ ଆପଣମାନେ ତ ଜାଣିଥିବେ ସମସ୍ତେ, ଯଦି ଆପଣଙ୍କର ଡିବିଟି ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ପ୍ରଥମେ। ଡିବିଟି ହେଲା ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ସିଧାସଳଖ ଟ୍ରାନ୍ସଫର୍ ହେଇପାରୁଛି, ତାହେଲେ ଆପଣମାନେ ଟଙ୍କା ପାଇବେ, ନଚେତ ଆପଣମାନେ ଟଙ୍କା ପାଇବେ ନାହିଁ। ତ ଡିବିଟି ମାନେ ତ ଆପଣମାନେ ବୁଝିଗଲେ। ତ ବହୁତ ଲୋକମାନଙ୍କର କ'ଣ ରହୁଛି, ତାଙ୍କର ବ୍ୟାଙ୍କ ସହିତ ଆଧାର ମ୍ୟାଚ୍ ହେଉନାହିଁ। ତ ଯଦି ଆପଣମାନଙ୍କର ବି ସେମିତି ଭୁଲ ହେଉଛି, ତ ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣଙ୍କର ଡିବିଟି ଠିକ୍ ଥିବ କିନ୍ତୁ ଆଧାର ମ୍ୟାଚ୍ କରିନଥିବ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ଆପଣମାନେ ଏକ ଟଙ୍କା ମଧ୍ୟ ପାଇବେ ନାହିଁ। ତ ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ଆଧାର ସହିତ, ଯେଉଁଟା ଆଧାର ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କଟା ଆପଣମାନଙ୍କର ଡିବିଟି ଲିଙ୍କ ଅଛି ନାହିଁ, ଆପଣମାନେ କେମିତି ଜାଣିବେ? ମୁଁ ପୂର୍ବରୁ ଏକ ଡେଡ଼ିକେଟେଡ଼ ଭିଡ଼ିଓ ବନେଇଛି। ତ ଆପଣମାନେ ଯଦି କହିବେ, ମୁଁ ଲିଙ୍କ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ମ୍ୟାଚ୍ ହେଉଛି କି ନାହିଁ। ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ତ ଆପଣମାନେ ଦେଖିନେବାର ଅଛି। ବହୁତ ଲୋକମାନଙ୍କର ଏଇ ସେମ୍ ଭୁଲ ହେଉଛି। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ମାଆମାନଙ୍କୁ, ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ତ ଆପଣମାନେ ବାର ବାର ସେଇ ରିପିଟେଡ଼ଲି ଭୁଲ କରନ୍ତୁ ନାହିଁ, ଯାହା ସାହାଯ୍ୟରେ ଆପଣମାନେ ଆଗକୁ ଆସୁଥିବା କିସ୍ତି ସୁଭଦ୍ରା ଟଙ୍କାରୁ ଆପଣମାନେ ବାଦ ପଡ଼ିଯିବେ। ତ ଆପଣମାନେ ସେଇ ସେମ୍ ଭୁଲ କରନ୍ତୁ ନାହିଁ। ତ ଆପଣଙ୍କର ବି ଯଦି ଜାଣିପାରୁନାହାନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସେଇ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ଦେଇଦେବା ପାଇଁ। ନଚେତ ଆପଣମାନେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ମୁଁ ଏନି ଟାଇମ୍ ଆପଣମାନଙ୍କର ସେବାରେ ଅଛି। ତ 24x7 into ଆପଣମାନେ ଯଦି ମେସେଜ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ରିପ୍ଲାଏ ସିଓର ଦେବି। ତ ଆପଣମାନେ ଏଇ ସେକେଣ୍ଡ ଭୁଲ ଆପଣମାନେ କରନ୍ତୁ ନାହିଁ। ତ କ୍ଲିଅର୍ ହେଲେ? ଯଦି ଆପଣଙ୍କର ପ୍ରଥମ ଭୁଲ ବି ନାହିଁ, ଦ୍ୱିତୀୟ ବି ଭୁଲ ନାହିଁ, ତାହେଲେ ଆପଣଙ୍କ ଥାର୍ଡ଼ ଭୁଲ କ'ଣ ରହୁଛି? ଆପଣମାନଙ୍କୁ ସେଇ ଜିନିଷ ଚେକ୍ କରିନେବାର ଅଛି। ତ ଥାର୍ଡ଼ ଭୁଲ କ'ଣ ରହୁଛି, ମୁଁ ଏଠାରେ ଆପଣଙ୍କୁ କହି ନେଉଛି। ତ ଏଠାରେ ଆପଣମାନେ ଥାର୍ଡ଼ ଭୁଲ ରହୁଛି, ବହୁତ ମାଆମାନଙ୍କର ସେଇ ସେମ୍ ଭୁଲ ରହୁଛି। ତ ଏଠାରେ ଥାର୍ଡ଼ ଭୁଲ ମୁଁ ଲେଖି ନେଉଛି, ତ ଆପଣମାନେ ବି ଜାଣିପାରିବେ ଆପଣଙ୍କର କ'ଣ ଥାର୍ଡ଼ ଭୁଲ ରହୁଛି। ତ ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି। ଆପଣଙ୍କ ଥାର୍ଡ଼ ଭୁଲ ରହୁଛି NPCI, ମାନେ ଆପଣଙ୍କର NPCI link ନଥିବାରୁ ମଧ୍ୟ ଆପଣମାନେ ଟଙ୍କା ପାଇପାରୁନାହାନ୍ତି। ତ ଏଠାରେ ଆପଣଙ୍କର NPCI ଭୁଲ ରହୁଛି, ମାନେ ଆପଣଙ୍କର ଯେଉଁ ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କ ନାଁ ପଳେଇ ଆସୁଛି, ତ ଆପଣଙ୍କର କେଉଁ କାରଣ ପାଇଁ ଲିଷ୍ଟରେ ନାଁ ପଳେଇ ଆସୁଛି? ତ ଆପଣଙ୍କର ସୁଭଦ୍ରା ଯୋଜନାର ଏକ ଗାଇଡ଼ଲାଇନ୍ ଅଛି। ଯଦି ଆପଣଙ୍କର 5 ଏକରରୁ ଅଧିକ, ମାନେ ଜଳସେଚିତ ଜମି ଅଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। କିମ୍ବା ଆପଣଙ୍କର ଯଦି ଏଠାରେ କିଛି ଆପଣଙ୍କ ପରିବାରରେ ସରକାରୀ ଜବ୍ କିଏ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସାମିଲ କରାଯିବ ନାହିଁ। ଯଦି ଆପଣଙ୍କ ସେଇ ଭିତରୁ ଗୋଟେ ଆପଣଙ୍କ ପଳେଇ ଆସୁଛି, ତାହେଲେ ମଧ୍ୟ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ପଳେଇ ଆସିବ। ଆପଣଙ୍କୁ ଥରେ ଚେକ୍ କରିନେବାର ଅଛି, ଆପଣଙ୍କର କୌଣସି ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ। ତାପରେ ଆପଣଙ୍କ ଚେକ୍ କରିନେବାର ଅଛି ଆପଣଙ୍କର ଆପ୍ରୁଭ୍ ଲିଷ୍ଟ, ମାନେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣଙ୍କର ନାଁ ଅଛି କି ନାହିଁ, ଆପଣଙ୍କୁ ଚେକ୍ କରିନେବାର ଅଛି। ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କର ଓକେ ଅଛି। ଯଦି ଆପଣଙ୍କର ନାଁ ନଥିବ, ଆପଣମାନେ କ'ଣ କରିବେ? ଥାର୍ଡ଼ ଭୁଲ ଯଦି ଯେଉଁମାନଙ୍କର ହେଉଛି, ତ ଆପଣମାନେ କେମିତି ଆପଣଙ୍କ ସମାଧାନ କରିପାରିବେ? ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏକ ଅଭିଯୋଗର ଏକ ସୁଭଦ୍ରା ପୋର୍ଟାଲରେ ସାଇଟ୍ ଓପନ୍ ଅଛି। ତ ଆପଣମାନେ ଅଭିଯୋଗ ଦେଇପାରିବେ। ଯଦି ଆପଣମାନେ ଅଭିଯୋଗ ଯେଉଁ ମାଆମାନେ, ଭଉଣୀମାନେ ଦେଇପାରୁନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଅଭିଯୋଗ ଦେଇପାରିବେ କେମିତି। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣମାନେ ଅଭିଯୋଗ କେମିତି ଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ପ୍ରଥମରେ ଯେ ଆପଣମାନେ ଦଶହରାରେ ଟଙ୍କା ପାଇବେ କି ନାହିଁ। ତ ଏ ପର୍ଯ୍ୟନ୍ତ ଆପଣମାନଙ୍କର ଏଠାରେ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ବି ନ୍ୟୁଜ୍, କିଛି ବି ନୂଆ ଅପଡ଼େଟ୍ ଆସିନାହିଁ, ତ ଆପଣମାନେ ଦଶହରା ଟଙ୍କା ପାଇବେ କି ନାହିଁ। ଯେତେବେଳେ ବି ମୋ ପାଖକୁ ନ୍ୟୁଜ୍, ଲାଟେଷ୍ଟ ନ୍ୟୁଜ୍ ପଳେଇ ଆସିବ କିମ୍ବା ଅପଡ଼େଟ୍ ପଳେଇ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ, ଆପଣମାନେ ସବୁବେଳେ ସୁଭଦ୍ରା ଯୋଜନା ରିଲେଟେଡ଼୍ ନେଇକି କିମ୍ବା ସରକାର ଯୋଜନା ରିଲେଟେଡ଼୍ ନେଇକି ଆପଣମାନେ ସବୁଠାରୁ ଆଗରେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇଯିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ।